ତ ବାଣୀଶ୍ରୀ ଛାତ୍ରବୃତ୍ତି ପଞ୍ଜୀକରଣ ଚାଲିଛି। ବାଣୀଶ୍ରୀ ଛାତ୍ରବୃତ୍ତି କ'ଣ, ଏଥିରେ ପିଲାଙ୍କୁ ମାସକୁ କେତେ ଟଙ୍କା ମିଳିବ, କୋଉ ପିଲାମାନେ ପାଇବେ, କୋଉ କ୍ଲାସରେ ପଢୁଥିଲେ କେତେ ଟଙ୍କା ପାଇବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ସବୁ ଜିନିଷ ମୁଁ ଆପଣଙ୍କୁ ଏଇଥିରେ କହିବି। ତେବେ ଭିଡିଓଟି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡିବ ସବୁ ଜିନିଷ ଜାଣିବା ପାଇଁ ହେଲେ। ତେବେ ଭିଡିଓଟି ଦେଖିବା ଆଗରୁ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିବେ, ନୋଟିଫିକେସନଟି ଅନ୍ ରଖିବେ। ଆଗକୁ ଏମିତି ଏମିତି ନୂଆ ଜିନିଷ ଆପଣ ଜାଣିବା ପାଇଁ ପାଇବେ। ତ ଏବେ ଚାଲନ୍ତୁ ଜାଣିବା, ବାଣୀଶ୍ରୀ ସ୍କଲାରସିପ ଛାତ୍ରବୃତ୍ତି କଣ, କେଉଁମାନେ ପାଇବେ, କେତେ ଟଙ୍କା ପାଇବେ। ତ 2025-26 ଶିକ୍ଷାବର୍ଷ ପାଇଁ ବାଣୀଶ୍ରୀ ଛାତ୍ରବୃତ୍ତି ଆବେଦନ ଚାଲୁଅଛି। ଛାତ୍ରବୃତ୍ତି ପାଇଁ ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ମାସ 31 ତାରିଖ 2025। ତ ଏଇ ବାଣୀଶ୍ରୀ ସ୍କଲାରସିପ ର ଆପ୍ଲାଏର ଶେଷ ତାରିଖ ହଉଛି ଡିସେମ୍ବର ମାସ 31 ତାରିଖ। ଯୋଗ୍ୟ ଛାତ୍ରଛାତ୍ରୀ ମାନେ ଓଡ଼ିଶା ଛାତ୍ରବୃତ୍ତି ପୋର୍ଟାଲକୁ ଯାଇ ଆବେଦନ ଫର୍ମ ପୂରଣ କରିପାରିବେ। ଏହି ଛାତ୍ରବୃତ୍ତି ବିଶେଷ ଭାବରେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ମାନଙ୍କୁ ସହାୟତା କରିବା ପାଇଁ ଡିଜାଇନ କରାଯାଇଅଛି। ସେମାନଙ୍କୁ ସେମାନଙ୍କର ଶିକ୍ଷା ଜାରି ରଖିବା ଏବଂ ବୈଷୟିକ, ବୃତ୍ତିଗତ କିମ୍ବା ବୃତ୍ତିଗତ ତାଲିମ ପାଇବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବ। ଏହି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଆର୍ଥିକ ପ୍ରତିବନ୍ଧକ ଦୂର କରି ଏବଂ ସେମାନଙ୍କୁ ସେମାନଙ୍କର ପାଠପଢା ଜାରି ରଖିବା ପାଇଁ ଉତ୍ସାହିତ କରି ସଶକ୍ତ କରିବ। ତ ବାଣୀଶ୍ରୀ ଛାତ୍ରବୃତ୍ତି ପାଇବା ପାଇଁ ବିବେଚିତ ହେବା ପାଇଁ ଆବେଦନକାରୀଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ପୂରଣ କରିବାକୁ ପଡିବ। ତ ଆବେଦନକାରୀ ଓଡ଼ିଶାର ଜଣେ ପ୍ରକୃତ ବାସିନ୍ଦା ହୋଇଥିବା ଦରକାର। ଯିଏ ବି ଆପ୍ଲାଏ କରୁଛନ୍ତି, ସିଏ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ଆବେଦନକାରୀଙ୍କୁ ଏକ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ନିୟମିତ ଛାତ୍ର ଭାବରେ ନାମ ଲେଖାଥିବା ଉଚିତ। ଯିଏ ଆବେଦନ କରୁଛନ୍ତି, ସେ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ପଢୁଥିବା ଦରକାର। ଆବେଦନକାରୀଙ୍କ ମୋଟ ବାର୍ଷିକ ପାରିବାରିକ ଆୟ 60,000ରୁ ଅଧିକ ହେବା ଉଚିତ ନୁହେଁ। ଆପଣଙ୍କର ଯୋଉ ଇନକମ ଅଛି, ଫ୍ୟାମିଲି ଇନକମ, ଫ୍ୟାମିଲିର ଇନକମ ସାର୍ଟିଫିକେଟରେ ଆପଣ 60,000 ଟଙ୍କାରୁ କମ ରଖିବେ, ଅଧିକା ହେଲେ ହେବ ନାହିଁ। ଆବେଦନକାରୀ ଅନ୍ୟ କୌଣସି ଯୋଜନା ଅଧୀନରେ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଠାରୁ ଅନ୍ୟ କୌଣସି ଆର୍ଥିକ ସହାୟତା, ଷ୍ଟାଇପେଣ୍ଡ କିମ୍ବା ସ୍କଲାରସିପ ପାଉନଥିବା ଉଚିତ। ଛାତ୍ର ଜଣକ ଯେ ପର୍ଯ୍ୟନ୍ତ ନାମ ଲେଖାଇଥାନ୍ତି ଏବଂ ନିୟମିତ ଭାବରେ ଏକ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ପଢନ୍ତି, ସେ ପର୍ଯ୍ୟନ୍ତ ଛାତ୍ରବୃତ୍ତି ଜାରି ରହିବ। ସେମାନେ ଏକ ନିର୍ଦ୍ଦିଷ୍ଟ ଶିକ୍ଷାବର୍ଷରେ ପାସ୍ କରନ୍ତି କି ଫେଲ ହୁଅନ୍ତି, ତାହା ଉପରେ ଧ୍ୟାନ ଦିଅନ୍ତୁ। ତ ଆବେଦନ କେମିତି କରିବେ ନା, ବାଣୀଶ୍ରୀ ଆବେଦନ ଫର୍ମ ସଂଗ୍ରହ କରିବେ। ଛାତ୍ର ବିବରଣୀ, ଅକ୍ଷମତା ପ୍ରକାର, ଶ୍ରେଣୀ, ଆୟ ବିବରଣୀ ପୂରଣ କରିବେ। ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକ ସଂଲଗ୍ନ କରିକି ଅନୁଷ୍ଠାନର ମୁଖ୍ୟଙ୍କ ନିକଟରେ ଫର୍ମ ଦାଖଲ କରନ୍ତୁ। ସଂସ୍ଥା ଆବେଦନକୁ ଯାଞ୍ଚ କରେ ଏବଂ ଫରୱାର୍ଡ କରେ। ମଞ୍ଜୁରୀ କର୍ତ୍ତୃପକ୍ଷ ଅନୁମୋଦନ କରନ୍ତି। ଆବଶ୍ୟକ ସ୍ଥଳେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଏ। ଦୁଇଟି କିସ୍ତିରେ ଛାତ୍ରବୃତ୍ତି ପ୍ରଦାନ କରାଯିବ। ତ ଏଇଟା ହେଲା ଅଫଲାଇନ। ଅନଲାଇନରେ ଆପଣ ମାନେ ଷ୍ଟେଟ ସ୍କଲାରସିପ ପୋର୍ଟାଲରେ ଏବେ ଲାଇଭ ହେଇଯାଇଛି। ଆପଣ ଷ୍ଟେଟ ସ୍କଲାରସିପ ପୋର୍ଟାଲରେ ଯେମିତି ଅଲଗା ସ୍କଲାରସିପ ପକଉଛନ୍ତି, ସେମିତି ବାଣୀଶ୍ରୀ ସ୍କଲାରସିପ ମଧ୍ୟ ପକେଇ ପାରିବେ ଷ୍ଟେଟ ସ୍କଲାରସିପରେ। ତ ଏହି ଛାତ୍ରବୃତ୍ତିର କିଛି ନିୟମ ଅଛି ପାଇବା ପାଇଁ ହେଲେ। ତ ସେଇ ନିୟମ ଗୁଡିକ ଚାଲନ୍ତୁ ଜାଣିବା। ସ୍କୁଲ ପରିବର୍ତ୍ତନ କଲେ ଛାତ୍ରବୃତ୍ତି ପାଇବେ ନାହିଁ। ମଞ୍ଜୁରୀ ସମ୍ବନ୍ଧୀୟ ଯେକୌଣସି ବିବାଦ ଜିଲ୍ଲା କଲେକ୍ଟରଙ୍କ ନିକଟରେ ଆବେଦନ କରାଯାଇ ପାରିବ। ସରକାର ଯେକୌଣସି ସମୟରେ ନିର୍ଦ୍ଦେଶାବଳୀ ସଂଶୋଧନ କିମ୍ବା ଆରାମ କରିବାର ଅଧିକାର ସଂରକ୍ଷଣ କରନ୍ତି। ଦୃଷ୍ଟିହୀନ ଏବଂ ଅସ୍ଥିତି ବିଜ୍ଞାନ ବିକଳାଙ୍ଗ ଛାତ୍ରମାନଙ୍କ ପାଇଁ ଅତିରିକ୍ତ ସହାୟତା ଉପଲବ୍ଧ। ତ ଏହି ବିଭାଗରେ ସମସ୍ତ ଶିକ୍ଷା ସ୍ତରରେ କେଉଁ ପ୍ରକାରର ଛାତ୍ରଛାତ୍ରୀ ମାନଙ୍କ ପାଇଁ ଏହି ଯୋଜନା ପ୍ରଯୁଜ୍ୟ, ତାହା ବର୍ଣ୍ଣନା କରାଯାଇଅଛି। ଏହି ଯୋଜନା ନିମ୍ନଲିଖିତ ବିଷୟ ଗୁଡ଼ିକ ପଢୁଥିବା ଛାତ୍ରଛାତ୍ରୀ ମାନଙ୍କ ପାଇଁ ପ୍ରଯୁଜ୍ୟ। ତ କୋଉମାନେ ପଢିବେ, ପଢୁଥିଲେ ପାଇବେ ସ୍କଲାରସିପ, ଚାଲନ୍ତୁ ଜାଣିବା। ପ୍ରାଥମିକ ଶିକ୍ଷା ଶ୍ରେଣୀ ପ୍ରଥମରୁ ପଞ୍ଚମ, ମଧ୍ୟମା ଏବଂ ଉଚ୍ଚ ବିଦ୍ୟାଳୟ ଷଷ୍ଠରୁ ଦଶମ ଶ୍ରେଣୀ, ଉଚ୍ଚ ମାଧ୍ୟମିକ, ସ୍ନାତକ ଏବଂ ସ୍ନାତକୋତ୍ତର ଶିକ୍ଷା, ପିଡବ୍ଲ୍ୟୁଡି ଆଇନ ଅନୁଯାୟୀ ପଞ୍ଜୀକୃତ ଏବଂ ଅନୁଦାନ ପାଉନଥିବା ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକ, ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଦୂରଶିକ୍ଷା, ଯେକୌଣସି ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରେ ବୈଷୟିକ, ବୃତ୍ତିଗତ କିମ୍ବା ବୃତ୍ତିଗତ ଶିକ୍ଷା। ତ ଦେଖନ୍ତୁ, କୋଉ କ୍ଲାସରେ କେତେ ଟଙ୍କା ପାଇବେ, ମାସକୁ ପାଇବେ। ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ଯୋଉ କହିଲି ଆପଣଙ୍କୁ, ପ୍ରଥମରୁ ଲେଖା ଅଛି ଦେଖନ୍ତୁ, ପ୍ରଥମରୁ ପଞ୍ଚମ, ସେମାନେ ମାସିକ ପାଇବେ 400 ଟଙ୍କା। ମଧ୍ୟମା ଏବଂ ଉଚ୍ଚ ବିଦ୍ୟାଳୟ ମାସକୁ ପାଇବେ 500 ଟଙ୍କା। କଲେଜ, +2 କିମ୍ବା +3 ପିଲା ପାଇବେ 600 ଟଙ୍କା। ପିଜି ପିଲା ପାଇବେ 700 ଟଙ୍କା। ବୈଷୟିକ ଏବଂ ବୃତ୍ତିଗତ ତାଲିମ ପାଇଁ ପାଇବେ 700 ଟଙ୍କା। ରାଜ୍ୟ ବାହାରେ ଉପଲବ୍ଧ ନଥିବା ପାଠ୍ୟକ୍ରମ ପାଇଁ 700 ଟଙ୍କା। ପାଠକଙ୍କ ଭତ୍ତା: ପ୍ରାଥମିକ ଶ୍ରେଣୀ ଦୃଷ୍ଟିହୀନ 200 ଟଙ୍କା, ମଧ୍ୟମ ଏବଂ ଉଚ୍ଚ ବିଦ୍ୟାଳୟ ଦୃଷ୍ଟିହୀନ 300 ଟଙ୍କା, ଉଚ୍ଚଶିକ୍ଷା ଦୃଷ୍ଟିହୀନ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ 400 ଟଙ୍କା। ପରିବହନ ଭତ୍ତା ଗୋଟେ ଏକ୍ସଟ୍ରା ମିଳିବ ଏଥିରେ ଯିବା ଆସିବା ଖର୍ଚ୍ଚ ପାଇଁ। 75%ରୁ ଅଧିକ ଯଦି ଅକ୍ଷମତା ଅଛି ଆପଣଙ୍କର, ତେବେ ଆପଣ 200 ଟଙ୍କା ଅଧିକା ପାଇବେ ଯିବା ଆସିବା କରିବା ପାଇଁ। ଯଦି ଆପଣ ବସରେ ଯାଉଛନ୍ତି, କୋଉଥିରେ ଯାଉଛନ୍ତି, ତେବେ ଆପଣ 200 ଟଙ୍କା ଅଧିକ ପାଇବେ। ତ ଏଇ ଛାତ୍ରବୃତ୍ତିର ଦେୟ ଯୋଉ ମିଳିବ, କଣ ତାର ପଦ୍ଧତି ରହିଛି? ପଦ୍ଧତି ରହିଛି, ଛାତ୍ରବୃତ୍ତି ଟଙ୍କା ଛାତ୍ରଛାତ୍ରୀଙ୍କ ପାଖରେ କିପରି ପହଞ୍ଚିବ, ସେ ବିଷୟରେ ସ୍ପଷ୍ଟତା ସୁନିଶ୍ଚିତ କରୁଥିବା ଏକ ସଂକ୍ଷିପ୍ତ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟାଗତ ବିବରଣୀ। ଛାତ୍ରବୃତ୍ତି ରାଶି ସିଧାସଳଖ ଛାତ୍ରଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ। 18 ବର୍ଷରୁ ଅଧିକ ବୟସର ଛାତ୍ରମାନଙ୍କର ଏକ ବ୍ୟକ୍ତିଗତ ଆକାଉଣ୍ଟ ରହିବା ଆବଶ୍ୟକ, ଯେତେବେଳେ ନାବାଳକଙ୍କୁ ପିତାମାତାଙ୍କ ଅଭିଭାବକଙ୍କ ସହିତ ଏକ ମିଳିତ ଆକାଉଣ୍ଟ ଖୋଲାଯିବାକୁ ପଡ଼ିବ। ପ୍ରତି ଶିକ୍ଷାବର୍ଷରେ ଦୁଇଟି କିସ୍ତିରେ ଏବଂ ନିୟମିତ ଉପସ୍ଥାପନ ଯାଞ୍ଚ କରିବା ପରେ ହିଁ ଦେୟ ଦିଆଯାଏ। ପ୍ରବେଶ ମାସରୁ ଶେଷ ପରୀକ୍ଷା ମାସ ପର୍ଯ୍ୟନ୍ତ ଛାତ୍ରବୃତ୍ତି ପ୍ରଦାନ କରାଯାଏ।